ଯେତେବେଳେ କୌଣସି ମଣିଷର ହାତ କିମ୍ବା ଗୋଡ଼ କଟିଯାଏ ସେ ମଣିଷର ହାତ ଗୋଡ଼କୁ କୃତ୍ରିମ ଉପାୟରେ ଲଗାଯାଏ। କେବେ ଆପଣ ଶୁଣିଛନ୍ତି କି ଯେତେବେଳେ କୌଣସି ଯୋଉ ଗାଈ କିମ୍ବା ଯୋଉ ବୁଲା ପଶୁ ରହିଛନ୍ତି ତାଙ୍କର ଗୋଡ଼ କଟିଗଲେ ସେମାନଙ୍କୁ କୃତ୍ରିମ ଗୋଡ଼ ଲଗାଯାଉଛି? ହଁ ଆଜ୍ଞା, ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ ଯାହାକି ବିରଳ, ପ୍ରାୟତଃ ବିରଳ। ଏବେ ଆମେ ଆପଣଙ୍କୁ ଦେଖାଇବୁ କି ଏକ ଗୋଶାଳା ରହିଛି ଭୁବନେଶ୍ୱର କୁଳଥିଆ ଅଞ୍ଚଳରେ। ଗୋଶାଳାରେ ଯୋଉ ପଶୁପକ୍ଷୀ ମାନଙ୍କର ଯୋଉ ଜୀବଜନ୍ତୁ ମାନଙ୍କର ଗୋଡ଼ କଟି ଯାଉଛି କିମ୍ବା ଗୋଡ଼ ନାହିଁ ସେମାନଙ୍କୁ କୃତ୍ରିମ ଉପାୟରେ ଗୋଡ଼ ଲଗାଯାଇଛି ଏବଂ ଏଭଳି କିଛି କାର୍ଯ୍ୟ କରିଛନ୍ତି ସ୍ଥାନୀୟ କିଛି ଯୁବକ କରିଛନ୍ତି ଏବଂ ଗୋଶାଳାରେ ସେମାନେ ନିୟମିତ ଭାବେ ଯୋଉ ଗାଈ ଗୋରୁ ମାନେ ବୁଲୁଛନ୍ତି, ଯୋଉ ବୁଲା କୁକୁର ମାନେ ବୁଲୁଛନ୍ତି, ଯେତେବେଳେ ସେମାନଙ୍କୁ ଗାଡ଼ି ଧକ୍କା ଦଉଛି ଫଳରେ ସେମାନଙ୍କର ଗୋଡ଼ ଭାଙ୍ଗି ଯାଉଛି ଏବଂ ବିଭିନ୍ନ ପ୍ରକାର ସେମାନଙ୍କର ଯୋଉ ରହିଛି ଯୋଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ ହେଉଛି ସେମାନେ ଆଣି ଏଠାରେ ସେମାନଙ୍କୁ ଚିକିତ୍ସିତ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ କୋଳଥିଆର ଯୋଉ ରହିଛି ଗୋଶାଳା ରହିଛି ଏବଂ ସେ ଗୋଶାଳାରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବେ ଏକ ବାଛୁରୀର ଗୋଡ଼କୁ କିଭଳି ଭାବେ କୃତ୍ରିମ ଉପାୟରେ ଲଗାଯାଇଛି ଏବଂ ପ୍ରାୟତଃ ଦେଶୀ କହିପାରିବା ଆମେ, ଦେଶୀ ଢାଞ୍ଚାରେ ଏଭଳି ଗୋଡ଼ଟିକୁ କିଭଳି ଭାବେ ଏକ ଦୁଇଟି ଯୋଉ ରହିଛି ବାଉଁଶ ରହିଛି ବାଉଁଶକୁ କିଭଳି ଭାବେ କପଡ଼ା ଗୁଡ଼େଇ ଏଇ ଯୋଉ ବାଛୁରୀଟି ରହିଛି ବାଛୁରୀର ଗୋଡ଼କୁ ଯୋଡ଼ା ଯିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଇଏ ହେଉଛି ସେଇ ଗୋଶାଳାର ଦୃଶ୍ୟ। ଏକ ଷଣ୍ଢର ଗୋଡ଼ ମଧ୍ୟ ଭାଙ୍ଗିଛି ଏବଂ ସେଇ ଷଣ୍ଢର ଗୋଡ଼କୁ ମଧ୍ୟ ଯୋଡ଼ିବା ପାଇଁ ଏଠାରେ ଯୋଉ ରହିଛି ଷଣ୍ଢର ଗୋଡ଼କୁ ଔଷଧ ଦିଆଯାଇଛି ଏବଂ ତା ଫଳରେ ସେ ଯୋଉ ରହିଛି ଯୋଉ ଷଣ୍ଢର ଗୋଡ଼କୁ କପଡ଼ା ସାହାଯ୍ୟରେ ଗୁଡ଼ା ଯାଇଛି ଏବଂ କେବଳ ଏତିକି ଦୃଶ୍ୟ ନୁହେଁ, ଏକ କୁକୁରର ଗୋଡ଼ ମଧ୍ୟ ଏକ ଗାଡ଼ି ଚଢ଼ିଯିବା କାରଣରୁ କୁକୁରର ଗୋଡ଼ଟି ମଧ୍ୟ ପ୍ରାୟତଃ ନଷ୍ଟ ହୋଇଯାଇଥିଲା। ଦୁଇ ଗୋଡ଼ ନଷ୍ଟ ହୋଇଯାଇଥିଲା। କୁକୁରଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ଏବଂ ଯାହାଫଳରେ କୁକୁରଟି ଆସ୍ତେ ଆସ୍ତେ ଘୁଷୁରି ଘୁଷୁରି ଚାଲୁଥିଲା ଏବଂ ଏଇ ଯୋଉ ରହିଛି ଏଇ ଯୋଉ ଗୋଶାଳା ଯୋଉ ରହିଛି ଏଇ ଯୋଉ ଯୁବକ ମାନେ ରହିଛନ୍ତି ସେ ଯୁବକ ମାନଙ୍କର ଦୃଷ୍ଟି ସେ କୁକୁରଟି ଉପରେ ପଡ଼ିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାକୁ କିଭଳି ଭାବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବେ ସେ କୁକୁରର ଦୁଇ ଗୋଡ଼ ନଥିବା ସତ୍ତ୍ୱେ କିଭଳି ଭାବେ ତାକୁ ସେ ଚାଲୁଛି, ବର୍ତ୍ତମାନ ଚାଲୁଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ କୁକୁରକୁ ଏମାନେ ରଖି ସେବା ଶୁଶ୍ରୂଷା କରୁଛନ୍ତି ଏବଂ କିଭଳି ଭାବେ ଦେଶୀ ଜ୍ଞାନ କୌଶଳରେ କିଭଳି ଭାବେ ଏକ ଗାଡ଼ି ତିଆରି ହେଇଛି ଏବଂ ଏଇ ଗାଡ଼ି ସାହାଯ୍ୟରେ ଏ କୁକୁରଟି ବର୍ତ୍ତମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ସକ୍ଷମ ହେଉଛି। ତେବେ ଏହି ଯୁବକ ମାନଙ୍କର ନିଶ୍ଚିତ ରୂପେ ଆମେ କହିପାରିବା ଏହି ଯୁବକ ମାନେ ନିହାତି ରୂପେ ଏକ ମହତ କାମ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ଯୋଉ ଗୋଶାଳା ରହିଛି ଗୋଶାଳାକୁ ଯିଏ ପରିଚାଳନା କରୁଛନ୍ତି, ପରିଚାଳନା ମୁଖ୍ୟ ଯିଏ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଯେ କି ଯାହାଙ୍କର ପୂର୍ଣ୍ଣଚନ୍ଦ୍ର ନାୟକ। ଆଜ୍ଞା କ'ଣ କହିବେ, ଆପଣ କେତେ ଦିନ ହେଲା ଏ କାମ କରୁଛନ୍ତି ଏବଂ ଏ ଆଇଡ଼ିଆ କେମିତି ଆସିଲା? ଯେତେବେଳେ ଗୋଟେ ମଣିଷର ହାତ ଗୋଡ଼ କଟିଯାଏ କୃତ୍ରିମ ଉପାୟରେ ଗୋଟେ ମଣିଷକୁ ହାତ ଗୋଡ଼ ଲଗାଯାଏ, କିନ୍ତୁ ବର୍ତ୍ତମାନ ଆପଣ ଏ ଯୋଉ ବୁଲା ଯୋଉ ପଶୁ ଯୋଉ ରହିଛନ୍ତି ସେମାନଙ୍କ ଉପରେ ଯେତେବେଳେ ଆକ୍ସିଡେଣ୍ଟ ହଉ କିମ୍ବା ଅନ୍ୟ କୌଣସି ଉପାୟରେ ତାଙ୍କର ଗୋଡ଼ କଟି ଯାଉଛି ସେତେବେଳେ ଆପଣ ଗୋଟେ ଉନ୍ନତ ମାନର ଜ୍ଞାନ କୌଶଳ ଆଣିଛନ୍ତି, ତାଙ୍କୁ ଦେଶୀ ଜ୍ଞାନ କୌଶଳ ବଳରେ ସେମାନଙ୍କର ଗୋଡ଼ ଲଗାଯାଉଛି। କ'ଣ କହିବେ ଏଗୁଡ଼ା ଆସିଲା କେମିତି ଆପଣଙ୍କ ମନକୁ ଆସିଲା? କ'ଣ ଆମ ବଡ଼ ଭାଇମାନେ କାମ କରୁଥିଲେ ସମସ୍ତେ, ତାଙ୍କ ସାଥିରେ ଯାଇକି କାମ ମୁଁ ଚିକି କରୁଥିଲି ଛୋଟ ଛୋଟ କାମ। ତାପରେ ମୋ ଭାଇମାନେ କହିଲେ ତୁ ଏଇଠି କର। ସେ ବାଟରେ ଗାଈ ଗୋରୁ ଯାହା ବି ଆଉ ଲୋକଟା ସବୁଆଡ଼େ ଘର କରିସାରିଲେଣି, ସେ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଇଆକୁ ଆଣିକି କାମ କରୁଛୁ। ଭାଇମାନେ ଆସୁଛନ୍ତି ସବୁ ବଡ଼ ଭାଇମାନେ ଶିଖେଇଛନ୍ତି କାମ କଲା ପରେ ଯେମିତି ଛୋଟ ମୋଟ କି ଚଲେଇଛୁ ଆମେ ଗୋଟେ। ଆଉ ଇଏ ତ ବାଟରେ ପଡ଼ିକି ରହୁଛନ୍ତି, ତାଙ୍କ ଘର ଦ୍ୱାର ନାହିଁ, କିଛି ନାହିଁ। ଲୋକ ରାସ୍ତା ବାଟ ସବୁଠି ତାଙ୍କୁ ଆଉ ରଖେଇଦେଲେନି, ବାଧ୍ୟତା ହେଇକି ଯିଏ ଯୋଉଠି ପଡ଼ୁଛନ୍ତି ଆମେ ନେଇ ଆସୁଛୁ। ଏବେ ବିଏମ୍ସିର ଅଧା ବି ଉଠେଇ ନେଇଗଲେଣି, ଆଉ କିଛି ଅଛନ୍ତି। ସେଇ ତ ଗୋଟେ ହେଲେ ବଞ୍ଚନ୍ତୁ ଭଲରେ। ନାଇଁ କହିବାକୁ ଗଲେ ଦେଖନ୍ତୁ ଗୋଟେ କୁକୁରର ଦୁଇ ଗୋଡ଼ ନାହିଁ, ବର୍ତ୍ତମାନ ଆପଣ ଗୋଟେ ଗାଡ଼ି ସାହାଯ୍ୟରେ ତାକୁ ଚଲାଉଛନ୍ତି। ଏଭଳି ଜିନିଷ ଆପଣଙ୍କୁ ମାନେ ଆପଣ କେମିତି ମାନେ ଭାବୁଛନ୍ତି, କେମିତି ଆପଣଙ୍କର ମନକୁ ଏଗୁଡ଼ା ସବୁ? ସାର୍ ସେଇଟା ମନକୁ କ'ଣ ଆସୁଛି, ସେମାନେ ଏଇଟା ଘୁଷୁଡ଼ିକି ଯାଉଥିଲା ଜନ୍ତୁଟା। ସେ ଜଣେ ଭାଇ ଆମର ଆଣିକି ଆସିଲେ, ବଡ଼ ଭାଇ ଆଣିକି ଦେଲା ମୋତେ, କହିଲେ ପୁଅ ଇଏ ଚାଲିବ କେମିତି? ମୁଁ ଗୋଟେ ରାତି ବସିକି ଭାବିଲି ଚାଲିବ କେମିତି। ତାପରେ କିଛିଟା ୟୁଟ୍ୟୁବରେ ଦେଖିଲା ପରେ ଏମିତି ଗାଡ଼ି ଗୋଟେ ତିଆରି କରିଛି, କଲା ପରେ ସେ ଏବେ ଚାଲୁଛି। କେତେ ଗାଈ ଆପଣ ଏଠି ରଖିଛନ୍ତି ଆଉ କେତେ ଗାଈଙ୍କର ସେବା କରୁଛନ୍ତି? ଏଠି ଆମର ଅଛନ୍ତି ଅତି ବେଶୀ ହେଲେ 15ଟା ଭଳିଆ ଗାଈ। ଆଉ ଏଠୁ ଭଲ ହେଇକି ରଖିଛୁ ପଛପଟେ 75ଟା ଗାଈ ରଖିଛୁ। ଏଠୁ ଯାହା ଭଲ ହେଲା ଆମେ ନିଜେ ରଖି ଖାଇବା ଦେଇକି ରଖିଛୁ, ରାସ୍ତାକୁ ଛାଡ଼ି ଦେଉନୁ। ଆଚ୍ଛା ପୂର୍ଣ୍ଣ ବାବୁ, ଆପଣ କାମ କ'ଣ କରନ୍ତି?
ମୋର କିଛି କାମ ନାହିଁ, ସବୁବେଳେ ଏଇ ସେବାରେ ହିଁ ରହିଛି। ଏଇ ସେବା କରିବାକୁ ଆପଣଙ୍କ ପାଖକୁ ପଇସା କେମିତି ଆସେ? ଆପଣ ବୁଲା ଗାଈ ଗୋରୁଙ୍କୁ ଆଣୁଛନ୍ତି, ଗୋଟେ ଜାଗାରେ ରଖୁଛନ୍ତି, ଖାଇବା ପିଇବାକୁ ଦଉଛନ୍ତି, ସେମାନଙ୍କର ଉନ୍ନତମାନର ଚିକିତ୍ସା ମଧ୍ୟ କରୁଛନ୍ତି, ଯେଉଁ ଗାଈ ଗୋରୁ ଇଞ୍ଜୋର୍ଡ ହଉଛନ୍ତି, କୋଉଠୁ କେମିତି ଆସେ? ଆପଣଙ୍କୁ କ'ଣ ସରକାର ତରଫରୁ କିଛି ସହଯୋଗ ମିଳେ? ସରକାର ତରଫରୁ କିଛି ବି ସହଯୋଗ ନାହିଁ। ଆଉ ବଡ଼ ଭାଇ ମାନେ ଯାହା କିଛି ହେଲ୍ପ କରନ୍ତି, ତାପରେ ଏମିତି ଦୋକାନ ମାନଙ୍କ ମୁଁ ବୁଲିକି ମାଗେ ପ୍ରତି ମାସରେ 100 ଟଙ୍କା ଲେଖା, ସେଇଥିରେ ଆମର ଚାଲେ। ଲୋକ ଦିଅନ୍ତି? ହଁ, ଲୋକ ଦିଅନ୍ତି। ଆଉ ଏଇ ବଡ଼ ଭାଇ ହେରିକା ସବୁ ଚୋକଡ଼ ଚୁନି ଯାହା ବି ଦରକାର ହେଲା ମାଗିଲେ ଦିଅନ୍ତି। ଏମିତି ବିଭୁ ଭାଇ, କୃଷ୍ଣା ଭାଇ, ଏମିତି ବଡ଼ ଭାଇ ମାନେ ସମସ୍ତେ ଦିଅନ୍ତି। ତ କ'ଣ ଭାବୁଛନ୍ତି ସରକାରଙ୍କ ତରଫରୁ କିଛି ସହଯୋଗ ପାଇଲେ ଆଗକୁ ଏ ଅନୁଷ୍ଠାନ ବଢ଼ିବ? ମିଳିଲେ ତ ଆଗକୁ ବହୁତ ବଢିବ, କିନ୍ତୁ ସେମିତି ତ କିଛି ସହଯୋଗ ମିଳୁନି ଆମକୁ। ତଥାପି ସେତିକିରେ ଯାହା ଚାଲିଛି ଭଗବାନ ଇଚ୍ଛାରେ ଚାଲିଛି, ଯାହା ହବ ଆଗକୁ ହବ ଦେଖାଯାଉ। ଭଗବାନ ଯଦି ଚାହିଁବେ ସରକାର କିଛି ସହଯୋଗ ମିଳିବ, ଆମେ ଆହୁରି ଆଗକୁ ବଢିବୁ। ନିଶ୍ଚିତ ରୂପେ ଆମ ସହିତ ଅନ୍ୟମାନେ ବି ଅଛନ୍ତି। ଭାଇ କ'ଣ କହିବେ? ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ତା ସହିତ ଯେତେବେଳେ ଫାଙ୍କା ସମୟ ପାଉଛନ୍ତି ଆସିକି ଯେଉଁ ରହିଛନ୍ତି ବୁଲା ଯେଉଁ ଗାଈ କୁକୁର ରହୁଛନ୍ତି ତାଙ୍କ ପାଇଁ ସମୟ ଦେଉଛନ୍ତି, କ'ଣ ଆପଣଙ୍କର କାହିଁକି ଏଭଳି ମନୋବୃତ୍ତି ଆସୁଛି? ଭାଇ ଟିକେ ପୂର୍ବରୁ କହିଲେ ଯେ ନାଇଁ ମୁଁ କିଛି କରୁନି, ଯାହା ଯେତିକି ଶିଖିଛି ଟିକେ ଟିକେ କାମ କରୁଛି। ଯେଉଁ କାର୍ଯ୍ୟ ଗୁଡ଼ା କରୁଛନ୍ତି ଭାଇ ଆମେ ଦେଖୁଛୁ, ମହାନ କାର୍ଯ୍ୟ କରୁଛନ୍ତି ଆଜ୍ଞା। ସିଏ ଯେତିକି କରୁଛନ୍ତି କେହି କହିଛନ୍ତି କରିବେନି। ଆଉ ଯେଉଁ ତମେ ପଚାରିଲେ ଭାଇ କେଉଁଠୁ ସହଯୋଗ, ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ପାଉଛନ୍ତି? ଗଭର୍ଣ୍ଣମେଣ୍ଟର ସହଯୋଗ ଆମେ ବସିଥିବା ଅବସ୍ଥାରେ ଜଣେ ଭାଇ ସେପଟୁ ଅଟୋରୁ ଓହ୍ଲେଇଲେ, ସେ କିଛି ଚୁନି ଚୋକଡ଼ ଆଣିଥିଲେ, ମୋତେ ଜରିରେ ବାନ୍ଧିକି ଆଣିଥିଲେ। ସେ ଭାଇଟିକି ମୁଁ ପଚାରିଲି, ମୁଁ କହିଲି ଭାଇ ଚୁନି ଚୋକଡ଼ କିଏ କିଣିକି ଆଣିଲ କି ନା ନାଇଁ ଜଣେ ଭାଇ ଆଣିଥିଲେ। ଏଇ ପ୍ରକାରର ସେମାନେ କଲେକ୍ସନ କରିକି ଜାଣିଲେଣି ଯେ ଏଠି ଗୋମାତାଙ୍କ ସେବା କରୁଛନ୍ତି। କିଛି ଲୋକ ଏଇ ଚୁନି ଚୋକଡ଼ ଜରିରେ ହଉ କିଲେ ଦି କିଲେ ହଉ ଆଣୁଛନ୍ତି, ସେମିତି କରିକି ସେମାନେ ଚଲେଇଛନ୍ତି। ଆଉ ସେ ଯେଉଁ କାର୍ଯ୍ୟ କହିଲେ ଆଜ୍ଞା ମୁଁ କିଛି କରୁନି, ଏ ମହାନ କାର୍ଯ୍ୟ କରୁଛନ୍ତି ଆଜ୍ଞା। ଆଉ ଦେଖନ୍ତୁ ଆଜ୍ଞା, ଭଗବାନ ଆମକୁ ଗୋମାତାଙ୍କ ସହିତ ଆମକୁ ବି ଜନ୍ମ ଦେଇଛନ୍ତି, ଗୋଟିଏ ପ୍ରକାରର ଜନ୍ମ ଦେଇଛନ୍ତି। ଆମେ ଯେଉଁ ସରକାର କହୁଛନ୍ତି ୟାକୁ ବିକାଶ କରୁଛନ୍ତି ବୋଲି, ଗୋମାତାଙ୍କୁ ନେଇକି ଏଠି ସେଠି ସବୁ ସରକାର କରୁଛନ୍ତି ଯେ ମାନେ ସଂସାରରେ ବିକାଶ ହେଉଛି ବୋଲି, ଆଜ୍ଞା ବିକାଶ ହେଉନି, ସେ ବିନାଶ ହେଉଛି। ଯେଉଁ ଗୋମାତାଙ୍କୁ ନେଇକି କେଉଁଠି ରଖିବା, ମାରିବା, ସବୁ ଇନଡାଇରେକ୍ଟଲି ମରିଯାଉଛନ୍ତି ଗୋମାତା। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ଯେଉଁ ଭାଇ ଜଣକ ବର୍ତ୍ତମାନ ଯେଉଁ ପୂର୍ଣ୍ଣ ଭାଇ ରହିଛନ୍ତି, ସେ ବର୍ତ୍ତମାନ ଯେଉଁ ଗାଈ ଗୁଡ଼ିକ ଇଞ୍ଜୋର୍ଡ ହେଉଛନ୍ତି, କୁକୁର ଇଞ୍ଜୋର୍ଡ ହେଉଛନ୍ତି, ତାଙ୍କୁ ଆଣୁଛନ୍ତି ଦେଶୀ ପ୍ରଣାଳୀରେ ସେମାନଙ୍କର ଗୋଡ଼ ହାତ ଲଗାଉଛନ୍ତି। ଯେଉଁମାନଙ୍କର ଗୋଡ଼ ନାହିଁ ସେମାନଙ୍କର ଗୋଡ଼ ଦେଉଛନ୍ତି। ଗାଡ଼ି ଯେଉଁ କୁକୁର ଯେଉଁଠି ଚାଲିପାରୁନି, ଆମେ ଯାହା ଦେଖାଉଥିଲୁ ଦର୍ଶକମାନଙ୍କୁ, ଯେଉଁ ଭିଡ଼ିଓ ଦେଖାଉଥିଲୁ, ଯେଉଁମାନଙ୍କର ଗୋଡ଼ ନାହିଁ ସେମାନଙ୍କୁ ସେ କୁକୁରକୁ ଗୋଟେ ଗାଡ଼ି ଦେଉଛନ୍ତି, ଏମିତି କରୁଛନ୍ତି। ସେ ଆଇଡ଼ିଆ ଆପଣ ବି ତାଙ୍କ ସହିତ ସାମିଲ ଅଛନ୍ତି। କ'ଣ ଆଗକୁ ଯଦି ଗୋଟେ ସରକାରଙ୍କ ତରଫରୁ କିଛି ଯଦି ଆସିବ ତ ନିଶ୍ଚିତ ରୂପେ ଆପଣମାନଙ୍କୁ କିଛି ଫାଇଦା ମିଳିବ, ତ କ'ଣ ଆପଣ କ'ଣ ଚାହୁଁଛନ୍ତି? ନିଶ୍ଚିତ ଆଜ୍ଞା, ସରକାର ଆମେ କହୁଛୁ ସରକାର ବହୁତ ମାନେ ମ୍ୟାକ୍ସିମମ୍ ସହଯୋଗ କରନ୍ତୁ, ଏଇ ଗୋମାତାଙ୍କୁ ମ୍ୟାକ୍ସିମମ୍ ସହଯୋଗ କରନ୍ତୁ। ବିଭାଇ ସାମ୍ନାରେ ମୋ ପାଖରେ ଛିଡ଼ା ହେଇଛନ୍ତି, ଇଏ ଗୋଟେ ଶୁଣିକି ଷଣ୍ଢଙ୍କର ଗୋଡ଼ କଟିଯାଇଛି, ସେ ତାଙ୍କ କାରରେ ନିଜେ ପେଟ୍ରୋଲ ପକାଇ ସେ ଯାଉଛନ୍ତି କେଉଁଠି ଗୋମାତାଙ୍କ ସେବା କରିବା ପାଇଁ। ଆଉ ଯେଉଁ ଭାଇ ଏଠି ଗୋଶାଳାଟି କରିଛନ୍ତି ନା, ସେ ଭିକ୍ଷା କରିକି କଲା ଭଳିଆ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଲୋକମାନେ ଏଠି ଜାଣି ସାରିଲେଣି ଏମାନେ ସେବା କରୁଛନ୍ତି, ତେଣୁ କିଛି ଲୋକ ପୁରା ସୋମଠ ହାତ ବଢ଼ାଉଛନ୍ତି, କିଛି ନା କିଛି ସହଯୋଗ କରୁଛନ୍ତି। ଆଉ ସରକାରଙ୍କର ଯଦି ସହଯୋଗ ହୁଅନ୍ତା, ଆମେ ବହୁତ ସ୍ୱାଗତ କରୁଛୁ। ବହୁତ ସହଯୋଗ କଲେ କିଛି ନହେଲେ ଭଗବାନଙ୍କୁ ଆମେ ବଞ୍ଚେଇ ପାରନ୍ତେ। ଠିକ୍ ଅଛି। ଭାଇ ଆପଣ କେତେ ଦିନ ହେଲା ଏଠିକି ଆସୁଛନ୍ତି, ଆଉ କ'ଣ ଦେଖୁଛନ୍ତି? ଆଜ୍ଞା ମୁଁ ଆସିକି 8ରୁ 9 ବର୍ଷ ହେଲାଣି ଗୋମାତାଙ୍କ ସେବାରେ ଜଡ଼ିତ। ଆଉ ଏଠି ଗୋଶାଳା ହେଇଗଲାଣି 4-5 ବର୍ଷ ପାଖାପାଖି ହେଇଗଲାଣି ଗୋଶାଳା। ଏଠି ନିଷ୍ଠାପର ଭାବେ ଯେଉଁ ଭାଇମାନେ ଅଛନ୍ତି ତାଙ୍କର ନିଜ ପଇସା ଇନକମ୍ ନିଜେ କରି କିଛି କିଛି ଭାଇମାନେ ଏ ପାଖରୁ ସାହାଯ୍ୟ କରି ବଡ଼ ଭାଇମାନେ ସେମାନେ ଆସି ଗୋଶାଳା କାମ କରୁଛନ୍ତି, ଗୋମାତାଙ୍କୁ ରଖୁଛନ୍ତି। ରାସ୍ତାଘାଟରେ ଯେଉଁଠି ବି ଭୁବନେଶ୍ୱରରେ, କଟକରେ ହେଉ କିମ୍ବା ଆମ ପାଖାପାଖି ଯେତେ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ସବୁ ଗୋମାତାମାନେ ପଡ଼ୁଛନ୍ତି ଆକ୍ସିଡେଣ୍ଟାଲ ହେଇକି, ତାଙ୍କୁ ଆଣିକି ଏଠି ରଖି ସେମାନେ ଭଲ କରୁଛନ୍ତି। ଆପଣ ବି ଏଠିକି ଆସନ୍ତି, ଆପଣ ବି ସେବା ଆଜ୍ଞା ଆଜ୍ଞା। କ'ଣ ଆପଣଙ୍କ ମନରେ ଏମିତି କ'ଣ ରହିଛି ଯେ ସାହାଯ୍ୟ ସହଯୋଗ ହଉ କିମ୍ବା ଅନ୍ୟ କୌଣସି କାମ ହଉ, ଯେମିତିକି ଯେଉଁ ସରଞ୍ଜାମ ଲାଗୁଛି କୁକୁର ଗୋଡ଼ ମାନଙ୍କରେ କିମ୍ବା ଗାଈ ଗୋଡ଼ ମାନଙ୍କରେ, କ'ଣ ଆପଣଙ୍କ ମାନେ ଆସୁଛି କ'ଣ? ଦେଖନ୍ତୁ ଆମର ଓଡ଼ିଶା ବାହାରେ ଉତ୍ତରପ୍ରଦେଶ ହୁଅନ୍ତୁ କି ମଧ୍ୟପ୍ରଦେଶ ହୁଅନ୍ତୁ, ସେଠି ସରକାରଙ୍କର ବହୁତ ଅବଦାନ ଅଛି। କାରଣ ସେମାନଙ୍କର ଅଣ୍ଡରରେ ବହୁତ ଗୁଡ଼ା ବଡ଼ ବଡ଼ ସରକାରୀ ଗୋଶାଳା ଅଛି, ଗୋ ଅଭୟାରଣ୍ୟ ଅଛି ଏବଂ ପଶୁପକ୍ଷୀମାନଙ୍କ ପାଇଁ ବହୁତ ସେଠି ତାଙ୍କର ସାହାଯ୍ୟ ସୁବିଧା କରୁଛନ୍ତି ସେମାନେ। କିନ୍ତୁ ଆମର ଓଡ଼ିଶାରେ ଆମେ ଚାହୁଁଛୁ ବି, ଆମେ ସରକାରଙ୍କୁ ବିନୀତ ବହୁତ ଥର କରିଛୁ ଯେ ତାଙ୍କ ମାଧ୍ୟମରେ ମ୍ୟାକ୍ସିମମ୍ ସହଯୋଗ ସବୁ ଗୋଶାଳାମାନଙ୍କୁ କରାଯାଉ, ଯାହାଫଳରେ କି ଯେଉଁ ରାସ୍ତାଘାଟରେ ଯେଉଁମାନେ ସବୁ ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି, ଗୋମାତାଙ୍କର ଯେଉଁମାନେ କେହି ନାହାନ୍ତି ବୁଲା ଷଣ୍ଢମାନେ, ସେମାନେ ଆରାମସେ ରହିପାରିବେ, ତାଙ୍କ ଜୀବନ ଯେତିକି ଦିନ ରହିବେ ଭଲରେ ରହିପାରିବେ। ନିଶ୍ଚିତ ରୂପେ ଆପଣମାନେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଯେତେବେଳେ ଗୋଟେ ମଣିଷର ଗୋଡ଼ କିମ୍ବା ହାତ କଟିଯାଏ, ଦୁନିଆରେ ତାଙ୍କୁ ସର୍ଭାଇଭ୍ କରିବା କେତେ ଯେ କଷ୍ଟ ହୋଇଥାଏ ତାହା ତ ସେଇ ମଣିଷ ହିଁ ବୁଝିବ। କିନ୍ତୁ ଯେତେବେଳେ ଯେଉଁ ବୁଲା
जो जीव रही जितेबाला से गोड़ कटि जाए से किभली भाबे चलती किभली भाबे से आगको सर्वाइव करेंगे एठिकार जो युवक मैंने रही से युवक मैंने तत्पर हो उठिଛନ୍ତି ଏବଂ ପ୍ରାୟତଃ ମୁଁ ଆପଣଙ୍କୁ ପୁଣି ଥରେ ସିଧାସଳଖ ଦୃଶ୍ୟ ଦେଖାଇବି କିଭଳି ଭାବେ ସେମାନେ जो रही जो एठी विभिन्न प्रकार जो पशु रही जहाँ देखु गाई कथा कहतु कि जो मेढा कथा कहतु कि कुकुर कथा कहतु किभली भावे सेमानकु जो ए मेसीन जो रही ए मेसीन जरिया कहतु कि जो कुकुर देहरे जो गाड़ी लगी से कथा कहतु प्रथम तो कुकुर अंटा उपरे जो गाड़ी चढ़ी जाइतिला एवं परवर्ती स्थिति से कुकुरटी आउ चली पारु नथला जेतेबेले ए नै जेतेबेले युवक माने से कुकुरटी को देखिथिले से माने आनिथिले एवं प्राय यूट्यूब रु देखी एभली ज्ञान कौशल से माने शिक्षा करथिले शिखिथिले एवं ए कुकुर को चलीबारे ताकू सहयोग करथिले आपन को मु सीधासलख दृश्य देखाउची होची से बाछुरी चित्र सीधासलख बाछुरी चित्र देखाउची से बाछुरीटी गाड़ी बाड़ी देथिला ता परवर्ती स्थिति रे बाछुरीटी चली पारि नथिला एवं जेतबेले युवक मानकर दृष्टि आ ऊपर पडिथिला तो एमाने ताकू गोशाला को आनिथिले एवं एठारे ताकू चिकित्सित करथिले जाकी आमे आपन को सीधासलख दृश्य देखाउची तबे आगामी दिन रे गोशाला ऊपर सरकारंकर दृष्टि पडू एवं सरकारक तरफ किछि सहयोग एवं सुविधा सुजोग ए गोशाला जो कर्मकर्ता रही से मिले आगामी दिन में गोशाला पक्षरु आहुरी अधिक उन्नत मानर जो रही जो बुला पशु पक्षी जो बुला पशु रही से प्रति तो अधिक भल भाव से चिकित्सित करें सरकार तरफ सहयोग पाइले ये कम करने युवक मैंने अधिक प्रोत्साहन पाइबे बोली जहाँ प्रतिक्रिया देते भुवनेश्वर कैमरा पर्सन शुभम सरोज कुमार राउत रिपोर्ट स्टूडियो।